ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ଓ କଂଗ୍ରେସ ବିଧାୟକ ପ୍ରାର୍ଥୀ ପାଇଁ ଟିକେଟ୍ ସୁନିଶ୍ଚିତ ହେବା ପରେ ଉଭୟ ଦଳ ମଧ୍ୟରେ ତେଜୁଛି ଅସନ୍ତୋଷ। ଦଳଡିଆଁ ସାଜି ଟିକେଟ୍ ହାତେଇଥିବା ନେତାଙ୍କ ବିରୋଧରେ ଅସନ୍ତୋଷ ଚରମ ସୀମାରେ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେପିର 4 ଜଣ ଆଶାୟୀ ଥିବାବେଳେ କଂଗ୍ରେସରୁ ଆସି ବିଜେପି ଶିବିରକୁ ଦୋହଲାଇ ଦେଇଥିବା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କୁ ପୁରୁଣା ବିଜେପି କର୍ମୀମାନେ ସହଜରେ ଗ୍ରହଣ କରିପାରୁନଥିବା ଦେଖିବାକୁ ମିଳିଛି। ଶ୍ରୀ ମହାନ୍ତି ବିଜେପିରେ ମିଶିବାଠାରୁ ବିଭିନ୍ନ କାର୍ଯ୍ୟକ୍ରମରେ ଜଡ଼ିତ ଥିବାବେଳେ ପୁରୁଣା ବିଜେପି କର୍ମୀମାନଙ୍କ ସହଯୋଗ ନଥିଲା। ଏପରିକି କେନ୍ଦ୍ରମନ୍ତ୍ରୀଙ୍କ ଜଳେଶ୍ୱର ଗସ୍ତରେ ମଧ୍ୟ ପୁରୁଣା କର୍ମୀମାନେ ସଭାସ୍ଥଳକୁ ଯାଇନଥିଲେ। ତେବେ ଟିକେଟ୍ ପାଇବା ପରେ ଜୟନାରାୟଣଙ୍କ ସମର୍ଥକମାନେ ଖୁସି ମନାଉଥିବା ବେଳେ ପୁରୁଣା କର୍ମୀମାନଙ୍କ ମଧ୍ୟରେ ହତାଶ ଭାବ ଦେଖାଦେଇଛି। ସେମାନେ ଦଳରେ ରହିବେ ସତ, ହେଲେ ଏଭଳି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନାହିଁ ବୋଲି ବିଜେପିର ବରିଷ୍ଠ ନେତା ଅରୁଣ ବେଚ କହିଛନ୍ତି। ଦଳ ନେତାଙ୍କ ପ୍ରତି ଅନ୍ୟାୟ କରିଥିବା ସର୍ବସାଧାରଣରେ ପ୍ରକାଶ କରିଥିବା ବେଳେ ଦୀର୍ଘ 30 ବର୍ଷ ଧରି ଦଳର ମଙ୍ଗ ଧରିଥିବା ଶ୍ରୀ ବେଜଙ୍କ ପ୍ରତି ଦଳ ଅନ୍ୟାୟ କରିଥିବା ଅଭିଯୋଗ କରିଛନ୍ତି। ଠିକ୍ ସେହିପରି କଂଗ୍ରେସ ଦଳର ଅବସ୍ଥା ମଧ୍ୟ ଶୋଚନୀୟ। ପୂର୍ବରୁ ଦଳରେ 3 ଜଣ ବିଧାୟକ ପ୍ରାର୍ଥୀ ଦୌଡ଼ରେ ଥିବାବେଳେ ଜଳେଶ୍ୱର ବିକାଶ ମଞ୍ଚରୁ ଆସି କଂଗ୍ରେସର ମଙ୍ଗ ଧରିଥିବା ସୁଦର୍ଶନ ଦାସଙ୍କୁ ମଧ୍ୟ ପ୍ରବଳ ବିରୋଧର ସାମ୍ନା ହେବାକୁ ପଡ଼ିଛି। 2 ଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିବା ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ ବିଜେପି ଶିବିରକୁ ଢଳୁଥିବା ବେଳେ ଜଳେଶ୍ୱର କଂଗ୍ରେସର ଯୁବନେତା ତଥା ରାଜପୁର ପଞ୍ଚାୟତର ସମିତି ସଦସ୍ୟ ମଧୁସୂଦନ ଦାସ ଏବଂ ଅନ୍ୟତମ ଯୁବନେତା ତପନ ଦାସଙ୍କ ବିରୋଧର ଶିକାର ହୋଇଛନ୍ତି ନବାଗତ ସୁଦର୍ଶନ। ତେବେ ଆଜି ଏଆଇସିସିର 3 ଜଣିଆ ପ୍ରତିନିଧି ଦଳ ଜଳେଶ୍ୱର ଗସ୍ତରେ ଆସି ପୁରୁଣା କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ କରାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ତେବେ କଂଗ୍ରେସ ମହଲରେ କିଛି ନେତା ସୁଦର୍ଶନକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଜଳେଶ୍ୱର 2 ଥର ହେଲେ ଏବଂ ଦୀର୍ଘ 15 ବର୍ଷ ଧରି ଯେଉଁ ଜଳେଶ୍ୱର ଆଜି ଅବହେଳିତ ଅବସ୍ଥାରେ ଅଛି, ସମସ୍ତେ କର୍ମୀମାନେ ବା ଆଜି ଜନସାଧାରଣ ବିକାଶ ପୁରୁଷ ଆମର ଯେଉଁ ଜୟନାରାୟଣ ମହାନ୍ତିଙ୍କୁ ପାଇକି ବର୍ତ୍ତମାନ ଭାରତୀୟ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ ଭାବେ ଯେଉଁ ବଞ୍ଚିତ ହେବାକୁ ଯାଉଛନ୍ତି, ତାଙ୍କ ପାଇଁ ଖୁବ୍ ଆନନ୍ଦିତ ଏବଂ ଗର୍ବିତ। ଆଶା କର ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଆସିଛି ଯେ ସେ ଜଳେଶ୍ୱରକୁ ନିଶ୍ଚିତ ଗୋଟେ ମଡର୍ଣ୍ଣ ଜଳେଶ୍ୱର ତିଆରି କରିବାର ଯେଉଁ ସ୍ୱପ୍ନ ତାକୁ ସେ ପୂରଣ କରିପାରିବେ।